ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କୁ ଆମର ପଡ଼ୋଶୀ ଦେଶ ଚୀନ ବିଷୟରେ କେତେକ ରୋଚକୀୟ ତଥ୍ୟ କହିବାକୁ ଯାଉଛି। ଆଜିଠୁ 42 ବର୍ଷ ପୂର୍ବେ ଆମ ଦେଶଠାରୁ ଏହି ଦେଶ ଡେଭଲପମେଣ୍ଟ ମାମଲାରେ ବହୁତ ପଛରେ ଥିଲା, କିନ୍ତୁ ଆଜି ଏହି ଦେଶ ଆମ ଦେଶକୁ ତା'ଠାରୁ ବହୁତ ବିକଶିତ କରିସାରିଛି। କ'ଣ ଆପଣମାନେ ଜାଣିଛନ୍ତି, ଚୀନର ଅଫିସିଆଲ ନେମ୍ ହେଉଛି ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା। ଏହା ପୃଥିବୀର ସବୁଠୁ ଜନବହୁଳ ଦେଶ, ଯାହାର ସମୁଦାୟ ଜନସଂଖ୍ୟା 144 କୋଟିରୁ ଅଧିକ, ଯାହା ପୃଥିବୀର ସମୁଦାୟ ଜନସଂଖ୍ୟାର 18%। ଚୀନରେ ଧନୀ ବ୍ୟକ୍ତିମାନେ ନିଜ ବଦଳରେ ଅନ୍ୟକୁ ଜେଲ ପଠାଇ ପାରିବେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଆମେରିକା ଠାରୁ ବି ଅଧିକ ଲୋକ ଇଂରାଜୀରେ କଥାବାର୍ତ୍ତା କରିଥାନ୍ତି, କାରଣ ଏଠାକାର ଜନସଂଖ୍ୟା ଆମେରିକାର ଜନସଂଖ୍ୟା ଅପେକ୍ଷା ବହୁତ ଅଧିକ। କ'ଣ ଆପଣମାନେ ଜାଣିଛନ୍ତି, ଦୁନିଆର ସବୁଠୁ ଲମ୍ବା ଟ୍ରାଫିକ୍ ଜାମ୍ ଚୀନ ଦେଶରେ ଲାଗିଥିଲା? ହଁ ଫ୍ରେଣ୍ଡସ୍, 2010 ମସିହାରେ ଚୀନ ସାଂଘାଇ ସହରରେ ଦୁନିଆର ସବୁଠୁ ଲମ୍ବା ଟ୍ରାଫିକ୍ ଜାମ୍ ଲାଗିଥିଲା, ଯାହା 100 କିଲୋମିଟର ଲମ୍ବା ଥିଲା। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ଏହି ଜାମ୍ 12 ଦିନ ଯାଏଁ ଲାଗିଥିଲା। ଆପଣ ଜାଣିଛନ୍ତି କି ଚୀନ ଦେଶରେ 2009 ମସିହା ଠାରୁ ଫେସବୁକ୍ ଏବଂ ଟ୍ୱିଟରକୁ ବ୍ୟାନ୍ କରାଯାଇଛି? ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଚୀନରେ ପ୍ରତିବର୍ଷ କ୍ୟାଟ୍ ଏବଂ ଡଗ୍ ଫେଷ୍ଟିଭାଲ ହୋଇଥାଏ, ଯେଉଁଥିରେ ଲୋକମାନେ କ୍ୟାଟ୍ ଏବଂ ଡଗ୍ ମାନଙ୍କୁ ଖାଇଥାନ୍ତି। ଏଠାରେ ଏଭଳି କୌଣସି ଜୀବ ନାହିଁ ଯାହାକୁ ଏମାନେ ଖାଇନଥାନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ଚୀନରେ 4 କୋଟିରୁ ଅଧିକ ଲୋକ ଗୁମ୍ଫାରେ ବସବାସ କରିଥାନ୍ତି, କାରଣ ଏହା ଗରମ ଦିନେ ଥଣ୍ଡା ଏବଂ ଶୀତ ଦିନେ ଗରମ ରହିଥାଏ। ଚୀନର ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ଏତେ ଲମ୍ବା ଯେ ଏହାକୁ ଚନ୍ଦ୍ରରୁ ମଧ୍ୟ ଦେଖାଯାଇପାରିବ। କ'ଣ ଆପଣ ଜାଣିଛନ୍ତି, ଦୁନିଆର ସର୍ବପ୍ରଥମେ ନୋଟ୍ ଚୀନରେ ହିଁ ପ୍ରଚଳିତ ହୋଇଥିଲା? ଚୀନର ବେଜିଂ ସହର ଦୁନିଆର ସବୁଠୁ ପଲ୍ୟୁଟେଡ୍ ସିଟି ମଧ୍ୟରୁ ଅନ୍ୟତମ, କାରଣ ଏହି ସହର ଏତେ ପଲ୍ୟୁଟେଡ୍ ଯେ ଏଠାକାର ଲୋକମାନେ ଫ୍ରେଶ୍ ଏୟାରକୁ ପଇସା ଦେଇ କିଣିଥାନ୍ତି। ତ ଫ୍ରେଣ୍ଡସ୍, ଚୀନ ଦେଶ ବିଷୟରେ କେତେକ ଫ୍ୟାକ୍ଟ ଶୁଣି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ।